ଧୀରେ ଧୀରେ ଲୋକଙ୍କର ଯିବା ଆସିବା ଯେତେବେଳେ ଆରମ୍ଭ ହେବ ସେତେବେଳକୁ ବସ୍ ମାଲିକମାନେ ମଧ୍ୟ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ, ଯେତେବେଳେ ପାସେଞ୍ଜର ନହେଲେ ବସ୍ ଚାଲିବ କେମିତି। ଆମର ତ ବିଶ୍ୱାସ ଯେ ଏସବୁ କଟକଣା କୋହଳ ହେଲା ପରେ ଲୋକ ଯିବା ଆସିବା ଆରମ୍ଭ ହେବ, ଆଉ ଆରମ୍ଭ ହେଲେ ନିଶ୍ଚିତ ଭାବରେ ବସ୍ ମାଲିକମାନେ ହେଉ କି ଯେକୌଣସି ଗାଡ଼ି ଚଳପ୍ରଚଳ ଆରମ୍ଭ ହେବ, ଇଣ୍ଟରଷ୍ଟେଟ୍ ହେଉ, ଡିଷ୍ଟ୍ରିକ୍ଟ ଆମ ଷ୍ଟେଟ୍ ଭିତରେ ହେଉ, ଷ୍ଟେଟ୍ ଭିତରେ ବି ତ ଗାଡ଼ି ଚାଲିନି ନା, ଷ୍ଟେଟ୍ ଭିତରେ ବି ବହୁତ କମ୍ ଗାଡ଼ି ଚାଲିଛି, ଲୋକ ହେଉନାହାନ୍ତି। ପ୍ରାଇଭେଟ୍ ମଧ୍ୟ ସେ ଅବସ୍ଥା, ଗଭର୍ଣ୍ଣମେଣ୍ଟର ବି ସେ, ଗଭର୍ଣ୍ଣମେଣ୍ଟ ବି ଚାଲୁଥିଲା ଆମେ ଆରମ୍ଭ କଲୁ, କିନ୍ତୁ ପାସେଞ୍ଜର ଯେତେବେଳେ ହେଲା ନାହିଁ ବାଧ୍ୟ ହେଇକିରି ରୁଟ୍ ଗୁଡ଼ାକ ପୁଣି ବନ୍ଦ ହେଇଗଲା। ତେଣୁ ଏବେ ଯେହେତୁ ଏଗୁଡ଼ା ସବୁ ଉଠିଗଲା କଟକଣା, ମୋର ବିଶ୍ୱାସ ଲୋକ ବାହାରିବେ, ପାସେଞ୍ଜର ମଧ୍ୟ ବାହାରିବେ, ଏବଂ ବସ୍ ଲୋକ ଯେତେବେଳେ ଯିବା ଆସିବା ଆରମ୍ଭ କରିବେ ବସ୍ ଗୁଡ଼ାକ ମଧ୍ୟ ଯିବା ଆସିବା ହେବ। ତାଙ୍କ ନିୟମ ଇଏରେ କରାହେଇଛି, ସାନିଟାଇଜେସନ୍ ହେବ, ମାସ୍କ ବ୍ୟବହାର କରିବେ, ଏବଂ ଯେତିକି କେପାସିଟି ଗାଡ଼ିର ଅଛି ସେତିକି ମାତ୍ର ଯିବେ, କିନ୍ତୁ ସେ କେପାସିଟିରୁ ବହୁତ କମ୍ ଲୋକ ଯିବା ଆସିବା ସବୁ ହେଉଛନ୍ତି। ସେଟା କ'ଣ କୋଭିଡ଼ ନିୟମ ମାନିକିରି ତ ଗାଡ଼ି ଚଳପ୍ରଚଳ କରିବା ପାଇଁ ଆଗରୁ ମଧ୍ୟ ଡିସାଇଡ଼୍ ହେଇଥିଲା, ଏବେ ମଧ୍ୟ ସେକଟା ସେ କଥା ହିଁ ଅଛି, ସେ ଅନୁସାରେ ସେ କୋଭିଡ଼ ନିୟମକୁ ମାନିକିରି ହିଁ ଗାଡ଼ି ଚଳାଚଳ ଲୋକ ଯିବା ଆସିବା କେପାସିଟି ସେତିକି, ସେଥିରେ ତ ଲୋକ ହେଉନାହାନ୍ତି, ସେ କେପାସିଟି ଯାହା ଅଛି ସିଟ୍ର ସଂଖ୍ୟା ସେଥିରେ ବି ଲୋକ ହେଉନାହାନ୍ତି, ଯାହାଫଳରେ ଗାଡ଼ି ଚଳପ୍ରଚଳ ବାଧ୍ୟ ହେଇକିରି ବନ୍ଦ କରୁଛନ୍ତି ମାଲିକମାନେ। ହଁ, ଯେତିକି ଆମର ପରମିଟ୍ ଗୁଡ଼ାକ ଥିଲା ଯେଉଁ ଆସୁଥିଲା ଯେଉଁ ବିଭିନ୍ନ ଇଏରୁ, ସବୁ ଷ୍ଟେଟ୍ର ନାହିଁ, କିଛି ଷ୍ଟେଟ୍ରୁ ଆମର ଯେଉଁ ପରମିଟ୍ ଥିଲା ଯିବା ଆସିବା ପାଇଁ ସେଗୁଡ଼ା ଯିବା ଆସିବା ସବୁ କରିବେ। ୱେଷ୍ଟବେଙ୍ଗଲ ପାଇଁ ଥିଲା, ଆମର ଝାଡ଼ଖଣ୍ଡ ପାଇଁ ଥିଲା, ବିହାର ପାଇଁ ଥିଲା, ଏଗୁଡ଼ା ଯେଉଁଟା ଥିଲା ଯେଉଁ ସେ ଅନୁସାରେ ଯିବା ଆସିବା ହେବେ। ପାସେଞ୍ଜରକୁ ନେଇକି କଥା କରୁଛି, ଯେତେବେଳେ ଗାଡ଼ି ଚଳପ୍ରଚଳ ହେବେ ପାସେଞ୍ଜର ଯଦି ବୁକ୍ କରିବେ ଟିକେଟ୍ ଫିକେଟ୍ ସେ ବାଧ୍ୟ ହେଇକି ଗାଡ଼ି ଚଳେ ଆରମ୍ଭ ହେବ।